ବର୍ତ୍ତମାନ ଆମେ କୁଣ୍ଡେଇ ଗାଁରେ ଅଛୁ। ଏଇ ଯେଉଁ ଛକଟା ଦେଖୁଛନ୍ତି, ଏଇଠି ଆମର ଲାଇଟ୍ ଗେଟ୍ ହୁଏ, ବହୁତ ବଡ଼ ଲାଇଟ୍ ଗେଟ୍ ହୁଏ ଏଇ ଜାଗାଟାରେ ହୁଏ। ଏବଂ ଏଇ ଯେଉଁ ରାସ୍ତାରେ ଦେଖୁଛନ୍ତି ଉପରେ ଚୁନି ସିଲିଂ ହୁଏ ଏବଂ ଗୋଟେ ସାଇଡ଼୍ରେ ବୁଟ୍, ଗୋଟେ ସାଇଡ଼୍ରେ ବାର୍ ଦିଆଯାଏ। ଆମେ ବର୍ତ୍ତମାନ ଏଇ ରାସ୍ତା ଦେଖନ୍ତୁ, ଏଇଠୁ ସେ ଯେଉଁ ମନ୍ଦିର ଦେଖାଯାଉଛି, ଯେଉଁ ପାଣି ଟାଙ୍କି ଦେଖାଯାଉଛି, ସେତେ ପର୍ଯ୍ୟନ୍ତ ଆମର ଚୁନି ସିଲିଂ ହୁଏ। ଏଇ ହେଉଛି ହନୁମାନ ମନ୍ଦିର, ବାଁ ସାଇଡ଼୍ରେ ଯେଉଁ ଆପଣମାନେ ଦେଖୁଛନ୍ତି ସେଇଟା ହନୁମାନ ମନ୍ଦିର। ଏହା ଆଗକୁ ଦେଖନ୍ତୁ ଯେଉଁ ପଡ଼ିଆଟା, ଏଇଟା ହେଉଛି ଆମର ଯାତ୍ରା ଷ୍ଟେଜ୍ ହୁଏ ଏବଂ ଲୋକ ବସିକି ଦେଖିବା ପାଇଁ ବହୁତ ବଡ଼ ଅପେରା ଟାଇପ୍ର ଟେଣ୍ଟ ଆମର ହୁଏ। ଦେଖନ୍ତୁ ଏଇଠୁ ଆମେ ଗାଡ଼ି ଛିଡ଼ା କରୁଛୁ, ଦେଖିବେ ସେ ଯେଉଁ ଆଗକୁ ଦେଖାଯାଉଛି ସେପଟେ ମଧ୍ୟ ରାସ୍ତାରେ ଲାଇଟ୍ ଦିଆଯାଏ। ଏବଂ ଏଇ ଯେଉଁ ମେଳା ବସେ, ଏଇ ଯେଉଁ ସାଇଟ୍ରେ ଦେଖୁଛନ୍ତି, ଏଇ ଯେଉଁ ଭାଇଙ୍କି ଦେଖୁଛନ୍ତି କି, ସେ ହେଉଛନ୍ତି ଆମର ମାଇକ୍ ଅପରେଟର ଭାଇ, ଲାଇଟ୍ ଅପରେଟର ଏବଂ ମାଇକ୍ ଅପରେଟର। ତ ଏଇ ଯେଉଁ ରାସ୍ତା, ଏଇ ଯେଉଁ ଦେଖୁଛନ୍ତି ସେଠି ଆମର ଷ୍ଟେଜ୍ ହୁଏ। ବର୍ତ୍ତମାନ ଦେଖନ୍ତୁ ଏଇ କଳିଙ୍ଗ ସମ୍ରାଟ ସେଠାରେ ହେବ। ସେଇଟା କେଉଁ ରାତିରେ ସେଇଟା ତ ମୁଁ ଜାଣିନାହିଁ। ତ ଦେଖାଯାଉଛି ସେ ଲେଖା ବି ତ ଏଥିରେ କୌଣସି ହେଇନାହିଁ ଡେଟ୍। ଏଇ ଯେଉଁ ହୋଟେଲଟା ଦେଖୁଛନ୍ତି କି, ଏ ହୋଟେଲରେ ଆମେ ଖାଇବା ପାଇଁ ଆସୁ। ଏ ହୋଟେଲଟି ହେଉଛି ମହାଲକ୍ଷ୍ମୀ ହୋଟେଲ, ଦରଡ଼ା ମମତା ବାର୍ ପାଖରେ। ଏଠି ଆମେ ସେଠି କାମ କରୁ, ଏଠି ଖାଇବା ପାଇଁ ଆସୁ। ବର୍ତ୍ତମାନ ଆମେ ଟାଇମ୍ 1:20ରୁ 1:25 ଭିତରେ ଆମେ ଏବେ ଆସି ପହଞ୍ଚିଲୁ। ସେଠି ଗାଧା ଗୁଧି କରି ଏଠି ଆମେ ଖାଇଲୁ। ମହାଲକ୍ଷ୍ମୀ ହୋଟେଲ, ମୁଁ ପୁଣି ଥରେ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ, ମହାଲକ୍ଷ୍ମୀ ହୋଟେଲ ଏବଂ ବଢ଼ିଆ ହୋଟେଲ। ଆମେ ପ୍ରତ୍ୟେକ ବର୍ଷ ଏଇ ହୋଟେଲରେ ଖାଉ। ଦେଖନ୍ତୁ ତା'ର ଯେଉଁ ଡାଇନିଂ ବହୁତ ଭଲ ଡାଇନିଂ ଏବଂ ତାଙ୍କର ଖାଇବା ଦେଖନ୍ତୁ। ଏଇ ଯେଉଁ ଆମର ବସିନାହାନ୍ତି ବାବୁ, ଇଏ ହେଉଛନ୍ତି ଆମର ୟାଙ୍କ ଆମେ ଡାକୁ ଭାଲୁ ଭାଇ। ଇଏ ହେଉଛନ୍ତି ଆମ ମିସ୍ତ୍ରୀ, ମାନେ ହେଡ଼୍ ମିସ୍ତ୍ରୀ। ସିଏ ୟାଙ୍କ ଆଇଡ଼ିଆରେ କାମ ଚାଲେ। ଏବଂ ତାଙ୍କ ସାଇଡ଼୍ରେ ଯେଉଁ ବସୁଛନ୍ତି ସିଏ ଆମର ଜଣେ ଭାଇ, କୁନା ଭାଇ। ଆଉ ଇଏ ଯେଉଁ ବସୁଛନ୍ତି, ଇଏ ହେଉଛି ମୁଁ, ଏ ଯେଉଁ ଟୋପିବାଲା, ଟୋପି ପିନ୍ଧିକି ବସୁଛନ୍ତି, ସିଏ ହେଉଛି ମୁଁ। ଏବଂ ଇଏ ତ ମୁଁ ଆପଣଙ୍କୁ କହିଛି, ଖାଇସାରିଲୁ ଆମେ ବାହାରିଲୁ ପୁଣି କୁଣ୍ଡେଇ ଗାଁକୁ ଯିବା ପାଇଁ। ଏଇଟା ଆମେ ଦରଡ଼ା ସେ ନ୍ୟାସନାଲରେ ଚାଲିଛୁ, ବାଇକ୍ରେ ଚାଲିଛୁ। ଆମେ ଚାଲିଛୁ ବର୍ତ୍ତମାନ ଏଇ ରାସ୍ତାରେ ଚାଲିଛୁ କୁଣ୍ଡେଇ ଗାଁକୁ ଯିବା ପାଇଁ। ତ ଆଗକୁ ଦେଖନ୍ତୁ, ଏଇଟା ହେଉଛି ଗାନ୍ଧୀ ଛକକୁ ଲାଗିଛି ରାସ୍ତା, ଦରଡ଼ା ରାସ୍ତା। ଏଇଟା ଆମେ ସେଇ ଦରଡ଼ା ମହାଲକ୍ଷ୍ମୀ ହୋଟେଲରୁ ଖାଇ ଚାଲିଛୁ ସିଧା ଗାନ୍ଧୀ ଛକକୁ ଯିବା ପାଇଁ। ରାସ୍ତାଟେ ପୁରା ଲାଗିଛି ଗାନ୍ଧୀ ଛକକୁ, ବହୁତ ଭଲ ରାସ୍ତା। ଏବେ ଆମେ ଓହ୍ଲିଲୁ କୁଣ୍ଡେଇ ଗାଁକୁ, ଓହ୍ଲେଇକି ଯାଉଛୁ। ଇଏ ହେଉଛି କୁଣ୍ଡେଇ ଗାଁର ରାସ୍ତା। ଦେଖନ୍ତୁ ଏପଟେ ଚାଷ କେମିତି ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଚାଷ କରିଛନ୍ତି। ଇଏ ଗୋଟେ ମନ୍ଦିର, ଏ ତାଙ୍କର ଶିବ ମନ୍ଦିର ନା କ'ଣ, ଆମେ ତ ଠିଆ ହେଲୁନି। ଦେଖନ୍ତୁ ଏପଟେ ବି ମଧ୍ୟ ଚାଷ, ସେପଟେ ବି ଚାଷ ବହୁତ କରିଛନ୍ତି। ରାସ୍ତା ବି ବହୁତ ସିଧା ରାସ୍ତା, ଭଲ ରାସ୍ତା। ଏସବୁ ସାଇଡ଼୍ରେ ଚାଷ ହେଇଛି, ସବୁ ପାରିଜାତ ଚାଷ କ'ଣ ନା କୁହନ୍ତି। ପୁରା ରାସ୍ତା ବଢ଼ିଆ ରାସ୍ତା, ସିଧା ରାସ୍ତା। ବର୍ତ୍ତମାନ ଟାଇମ୍ ବହୁତ ହେଲାଣି ନା, ଲୋକ ବାକ ସେ ରାସ୍ତାରେ ନାହାନ୍ତି, ଫାଙ୍କାରେ ଚାଲିଛୁ ଆମେ। ଚାଲିଛୁ ସିଧା। ଏସବୁ ଚାଷ ଦେଖିକି ମୋତେ ବହୁତ ଭଲ ଲାଗୁଛି। ଏସବୁ ଦେଖନ୍ତୁ କେତେ ବଡ଼ ବଡ଼ ଜମିରେ ଚାଷ ହେଇଛି। ଚାଷ କ୍ୱାଲିଟି ଭାବରେ ସାର ଔଷଧ ଦେଇ ପୁରା ଗଛକୁ କ୍ୱାଲିଟି କରି ରଖିଛନ୍ତି। ଇଏ ଆଉ ମାସେ 15 ଦିନ ଭିତରେ ମୋତେ ଲାଗୁଛି ଇଏ ଥୋଡ଼ ହେଇଯିବ, ମାସେ ଭିତରେ କାଟା ହେଇଯିବ। ଖରା ବହୁତ ଜୋର ହେଇଛି। ଭାଇ କ'ଣ ଚୁବୁଛନ୍ତି ନା କ'ଣ? କ'ଣ ଗୁଟକା ନା କ'ଣ ଖାଉଛନ୍ତି ଭାଇ? ପଛରେ ଆସୁଛନ୍ତି ଆମର ଆଉ 2-4 ଲୋକ। ଏଇ ଯେଉଁ ବାଲୁ ଭାଇଙ୍କ କଥା କହୁଥିଲି କି, ସେ ପଛରେ ଆସୁଛନ୍ତି। ଦେଖନ୍ତୁ ବହୁତ ଦୂରରେ ଆସୁଛନ୍ତି।
ଚାଲିଛୁ ଆମେ। ଆଉ କେତେ ସମୟ ଲାଗିବ? ଆଉ ହାରାହୁରି କାହିଁ ଏଇଠି ପହଞ୍ଚିଗଲେ। ଆଉ ତାଙ୍କୁ ଦେଖିବା ପାଇଁ ଆମେ ବର୍ତ୍ତମାନ ଟିକେ ଗାଡ଼ି ସ୍ଲୋ କରୁଛୁ। ସିଏ ତ ଆସୁନାହାନ୍ତି ଆଉ। ଏ ଯେଉଁ ପାଇପ୍ ଦେଖୁଛନ୍ତି, ଇଏ ଭାଲୁ ଭାଇ କ'ଣ ଗାମୁଛା ଉଡ଼େଇ ଉଡ଼େଇ ଆସୁଛନ୍ତି? ଗାମୁଛା ଶୁଖେଇବା ପାଇଁ ନା ଛାଇ ମାନେ ଖରାରୁ ବଞ୍ଚିବା ପାଇଁ? ବାପରେ, ଖରା ବି ପ୍ରବଳ ହେଇଛି ନା। ଇଏ ଭାଇ କ'ଣ ଗୁଟକା ଚୁବୁଛନ୍ତି, ଛେପ ପକାଉଛନ୍ତି? ବାବା ଭାଇ, ଧୀରେ ଧୀରେ ଆମେ ଆସି ପହଞ୍ଚିଗଲୁ, କୁଣ୍ଡେଇ ପୋଲ ପହଞ୍ଚିଗଲୁ। ଏଇ ହେଉଛି ଗୋଟେ ନୂଆ ବ୍ରିଜ୍। ନୂଆ ତ ନୁହେଁ, ତଥାପି 3 ବର୍ଷ 4 ବର୍ଷ ହେଇଗଲାନି। ଏ ସାଇଡ଼୍ ଇଏ ଜଳକା ନଦୀ, ଏଇଟା ଜଳକା ନଦୀ। ଏଇଟା ଏବେ ତ ଭଲ ପାଣି ନାହିଁ। ବର୍ଷା ଦିନ ବାପରେ ବାପ, ଏ ଯେଉଁ ଇଲାକା ପୁରା ଟୋଟାଲ୍ ବୁଡ଼ିଯାଏ। ଥରେ ନିହାତି ଦେଖିଥିବେ, କୁମ୍ଭୀର ଥରେ ବାହାରିଥିଲା ଗଲା ବର୍ଷ କି କେ ବର୍ଷ ମନେ ନାହିଁ। ଆରେ ଇଏ କ'ଣ କୁକୁର? ଓ ତେରି, ଗୋଟେ ବୋତଲ ନା କ'ଣ? ହଁ ତ, ଗୋଟେ ବୋତଲକୁ କେମିତି କୁକୁର ଲେଖା କାମୁଡ଼ିକି ନେଇକି ମାନେ ପାଣି ପିଇବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଖରାରେ ସେମାନେ ମଧ୍ୟ ମଣିଷ ଭଳିଆ, ତାଙ୍କର ବି ଅଛି। ଦେଖନ୍ତୁ, ଶୋଷ ଲାଗିଛି, ସେ ପାଣି ବୋତଲରେ ପିଇ ପାରୁନାହାନ୍ତି, ତଥାପି ସେମାନେ ଚେଷ୍ଟା କରୁଛନ୍ତି କେମିତି ପାଣି ପିଇବେ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ। ଆରେ ଆରେ, ଦେଖନ୍ତୁ ପାଣି ପିଇବା ପାଇଁ ସେମାନେ କେମିତି ହେଉଛନ୍ତି। କେତେ ଡହଳ ବିକଳ ହେଇ ସେ ବୋତଲରୁ ପାଣି ପିଇବା ପାଇଁ ଚେଷ୍ଟା କରୁଛନ୍ତି, ଅଥଚ ସେମାନେ ପିଇ ପାରୁନାହାନ୍ତି। ଯଦି ମଣିଷ ଭଳିଆ ତାଙ୍କର ହାତ ଥାଆନ୍ତା, ତାହେଲେ ସେମାନେ କ'ଣ ଏମିତି ହେଇଥାନ୍ତେ? ଦେଖନ୍ତୁ, ଇଏ ହେଉଛି ମନ୍ଦିର ଉପରେ। ଦେଖନ୍ତୁ, ଆମ ଅପରେଟର ଦେଖନ୍ତୁ, ମନ୍ଦିର ଉପରେ ଲାଇଟ୍ ଦେବା ପାଇଁ ଯାଇଥିଲେ, ଚୁନି ଲାଇଟ୍। ଦେଖନ୍ତୁ କେତେ ଉପରେ ରହିକି ସେ ଦେଖାଉଛି। ଇଏ ହେଉଛି ଆମ ମାଣିକପୁରାରେ ଯେଉଁ ହେଇଥିଲା 56 ମାଦଳ, 56 ମାଦଳର ଭିଡ଼ିଓଟି। ଏଇଟା ପୁରୁଣା ଭିଡ଼ିଓଟା, ମାନେ ଗଲା ଏଇ ଶିବରାତ୍ରିରେ ତାଙ୍କର ହେଇଥିଲା 56 ମାଦଳ। ବହୁତ ଲୋକ, 24 ପ୍ରହର ତାଙ୍କର ହୁଏ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଛପନ ମାଦଳର ଦେଖନ୍ତୁ କେମିତି କେଉଁ ଲୋକ, ଦେଖନ୍ତୁ ପ୍ରବଳ ଭାବରେ ଲୋକ।